ଏପଟେ କୋଳାକୋଳି ସେପଟେ ପିଠି ପଟୁ ଛୁରୀ। ମଙ୍ଗଳବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୀମା ବିବାଦ ସହ ପୋଲାଭରମ୍ ନେରେଡ଼ି ବ୍ୟାରେଜ୍ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସଂଖ୍ୟା ବ୍ୟବସ୍ଥା ହିସାବରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଲା। ତେବେ ଏପଟେ ଆଲୋଚନା ଚାଲିଥିବା ବେଳେ ସେପଟେ ପୁଣି ଥରେ ସୀମାରେ ଅନୁପ୍ରବେଶ କରିଛି ଆନ୍ଧ୍ର। କୋରାପୁଟ ପଟାଙ୍ଗୀ ବ୍ଲକ ଧୂଳିପଦରରେ ଗ୍ରାମସଭା କରାଇଲା ଆନ୍ଧ୍ରପ୍ରଦେଶ। ଗ୍ରାମସଭାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏପଟେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସୀମା ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଛି। ସେପଟେ ଆନ୍ଧ୍ରର ଦାଦାଗିରି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ ପରେ ଆଗକୁ ଆନ୍ଧ୍ରର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଜୟପୁର ପ୍ରତିନିଧି ମନୋଜ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଟେ ପକ୍ଷରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବା ଏବଂ ଆଲୋଚନା ଜାରି ରହିବା ବେଳେ ଅପରପକ୍ଷରେ ଆନ୍ଧ୍ରର ଅନୁପ୍ରବେଶ, କୋଉଠି ନା କୋଉଠି ଆନ୍ଧ୍ରର ଦୋମୁହା ନୀତିକୁ ପଦାରେ ପକାଇଛି ନା ନାହିଁ? ଦେଖନ୍ତୁ, ଲଗାତାର କେବଳ କାଲି ଧୂଳିପଦର ଅଞ୍ଚଳ ଯୋଉ ରହିଛି, ପଟାଙ୍ଗୀ ଧୂଳିପଦର ଅଞ୍ଚଳରେ ଆନ୍ଧ୍ର ଅନୁପ୍ରବେଶ କରିନି। ଲଗାତାର ଯୋଉ ସୀମା ଅଞ୍ଚଳ ରହିଛି, କୋଟିଆର 24 ଖଣ୍ଡ ଗାଁ, ସମସ୍ତ ଅଞ୍ଚଳରେ ଆନ୍ଧ୍ର ଅନୁପ୍ରବେଶ ଲଗାତାର ଜାରି ରହିଛି। କେତେବେଳେ ଆଧାର କାର୍ଡ ବାଣ୍ଟୁଛି, ତ କେତେବେଳେ ହୋର୍ଡିଂ ଲଗାଉଛି, ତ ଆଉ କେତେବେଳେ ଧୂଳିପଦର ଭଳି ସବୁ ଜାଗାରେ ପଲିସ ହେବା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଆଲୋଚନା କରୁଛୁ, ଆମେ କିଛି ନା କିଛି ପନ୍ଥା ବାହାର କରିବୁ, ସୁବିଧା ଏବଂ ଆମେ କିଛି ସମାଧାନ କରିବୁ, କିନ୍ତୁ ଏପଟେ ଆନ୍ଧ୍ର ତାର ଲଗାତାର ଅନୁପ୍ରବେଶ ଜାରି ରଖିଛି। ଦେଖନ୍ତୁ, 2 ଦିନ ପୂର୍ବରୁ ଆମେ ବି ଖବର ପ୍ରସାରଣ କରିଥିଲୁ କି କୋଭଳି ଆନ୍ଧ୍ରର ଦାଦାଗିରିରେ ଜାରି ରହିଛି ଜୋର ଜବରଦସ୍ତି। ଦିନ ଦୁଇ ପରେ ସେମାନେ ଆସୁଛନ୍ତି, ନିଜର ପଲିସ ସଭା ଆୟୋଜନ କରୁଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି, ଲୋକଙ୍କୁ ଆଧାର କାର୍ଡ ବଣ୍ଟନ କରୁଛନ୍ତି, ଏଭଳିଆ ବାରମ୍ବାର ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଠି ସବୁ ଦୃଶ୍ୟ ଦେଖିଲା ପରେ ସିଧାସଳଖ ଆମେ କହିପାରିବା କି ରାଜ୍ୟ ସରକାରଙ୍କର ଏଇ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଜମାରୁ ଗୁରୁତ୍ୱ ନାହିଁ। ଯଦି ଗୁରୁତ୍ୱ ଥାଆନ୍ତା ତାହେଲେ ଜିଲ୍ଲା ପ୍ରଶାସନ ଏଇ ସବୁ ଘଟଣା ଉପରେ ନଜର ନ ଦେଇ ଖାମଖିଆଲି ଭାବେ ରହିନଥାନ୍ତେ। ସ୍ମୃତି ଲାଗିଲା, ବହୁତ ବହୁତ ଧନ୍ୟବାଦ ଜୟପୁର ପ୍ରତିନିଧି ମନୋଜ ଦାସ। ଅଧିକ ଆଲୋଚନା କରୁଥିଲେ ଖବର ବାବଦରେ ଯେ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ଆଜି ସେଇଥିପାଇଁ ଆନ୍ଧ୍ର ତାର ଫାଇଦା ଉଠାଇବାରେ ସକ୍ଷମ ହୋଇଛି। ଅପରପକ୍ଷରେ ଆନ୍ଧ୍ରର ଦୋମୁହା ନୀତି ମଧ୍ୟ ପଦାରେ ପଡ଼ିଛି। ଗୋଟେ ପକ୍ଷରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିବା ବେଳେ ଅପରପକ୍ଷରେ ଦେଖିବାକୁ ମିଳିଛି ସେ ସମାନ ଢଙ୍ଗରେ ଅନୁପ୍ରବେଶ କରିଛି ଆନ୍ଧ୍ର ଏବଂ ଗ୍ରାମସଭା ମଧ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି।